ସବୁ ଯାକ ଦାଢ଼ ବାବା ବୁଲି ପଡ଼ିଲା ଅନନ୍ତ ନାମେ ଦେଖ ମହାନଦୀରେ ଚମଦାରୁ ବାବା ପୁଣି ଓହଳିଥିଲେ ନେତୁ ପୁଣି ଥର ଥର ବହୁ ନଥିଲା ଏପରି ବେଶରେ ଯୋଉ ପଳାଇ ଗଲେ ମାତ୍ର ପ୍ରଭୁଙ୍କ ମୂର୍ତ୍ତିକୁ ଯୋଉ ଗଢ଼ି ନଥିଲେ ସେ ଦିଗକୁ ଗଲେ ମୋର ନପାହେ ମନ ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇଣ ଆହୁରି ବୁଢା ବୁଢୀ କିଏ ସେ ଅଛି ଆହୁରି ବୁଢା ବୁଢୀ କିଏ ସେ ଅଛି हे बाबू माने डेरिवे श्रवण बुढ़ा बयस पुणी जाइछि होइन पळाइ न जीव कट कट सगर गाड़ी हेउन तो थियो ए जो पराश्चर मुनि दिने पळाइ न कूलरे जाई प्रवेश हेले ए जो सत्यवती नामे देखो हे छोटी बाहु नथिला से बाबू बोले मोर न पाए मन आउ केउ बागे ଥିଲେ ତୁମେ ଦିଅ ବତାଇଣ ଆଉ କାହାର ପୁଣି ଯେ କଟ କଟ ହେଲା प्रकृत सगर हेले ए सगर मन नहीं प्रकृत सगर ए जो एक चक्रा नगर जो रही थिले पांडव माने पुणी पलाई न गले से दिन पाली करबा पाई भीमसेन गला मंडा पुठा छगड़े पुणी धरी न तो थिला से भक्तासुर देखो बाबा नहीं थिला भाषिब बोले मने भाविला सेदिन भीम देख सबरे मंडा देख भरी करिछि दम दम करी भीम मोड़ाऊ अछि सगर कट कट होई जाउछि सगरे काली बाबा पड़ी तो नाही धीरे धीरे करी सगर चाली पळाई पकासुर देख पुणी उनाई देला ये रे चंडाल बोली बोली बोलिला रागे कर कर भीम से कहेला सब जाक भीम मत मोहेला भीमर चुटी ताकू धरी नदेला हे बाबू माने केटेर बुझबण उचाई कहिबी भारत पुराण ସେଇଠେ ବାବୁ ଯୁଦ୍ଧ ରାଜ ନ ହୋଇଛି ଯୁଦ୍ଧ ହେଇନି ଜଣେ ବାଦଲା ଭୀମ धन्यवाद पंडित महाशय ଆଜ୍ଞା भागवत द्वितीय स्कंद लेखा अछि उत्तर मुखे नहिले आठजन ठीक परिचित राजा को सुखदेव गोस्वामी कहते सहस्र सहस्र प्रसन्न उत्तर मुखे नही बाउली अछि तमे किछि कहयो तीन चारि गाहता के भुजो फेर अछि हां हो ये संध्या बोला जोटा न हबा आगे प्रथम काटी ये भागवत रूप दे देउति कहि ओ अवधिराय कोले विचार भाई ओ नदी नद हेले भगवान ऊपर पुतले कुकले निधन दुतिए तुरा सुर हेला निधन तापरे कसरा दादानी गला सकटा सुर पूजो पठाई देला तो सकटा सुर गला भागवत अच्छी हो कि न हो जेतो समय सकटा सुर सबुटा के करी गला उपदान रे हालो होली हैला ऊपर तो सगल रखिला सकटा कोंडी आसिला सकटा सुर कर गला सबुटा वाले वाला के करियला दाम सुख देगी कहले नंद राजा को कहले किए बोले आसी सबुटी के हो कि न हो से सकटासुर को भगवाने मान दुकुल बाहर कहलो से सकटासुर होती इंद्रकर पुओ गंधर्व सेन गोटे हेला जेतो सकटासुर को विनाश करदेली आकाश को बाहर सगर ऊपर जे भगवान रहिले सकटासुर स्वर्ग को छाड़ी ନାଇଁ ସକଟ ଭିତରେ କୋନ ଥୁନାର ଅଛି ଦୁଇ ପ୍ରକାର କହିଲେ ଭାରତ ବହି ଭାଗବତ ରୂପ ଦାଦାଲି ବୁଝାଇ ପୁରାଣ ଟିକେ ମତେ ଦେବେ କହି ପୁରାଣ ଯଦି ମତେ ଦେବେ କହିର ଘରୁ ମୁଁ ସେ କହିଛି ବୁଝାଇ ଶୀତ ଘରୁ କହିଛି ବୁଝାଇ
ভাগবত হরিবংশ আরে অপুর কুড়ি ভঙ্গে পত্র লেখিলা বইলা অপুর আজ গোপাল এ গোপাল আগে কৃষ্ণ হরে পুরা বইলে দুইজন হেবে বংশ মারিলা কুড়ে বিচার করিবে একথা কহি হরিণ ভঙ্গু পত্র ঘরে বনাইল সেইয়াକୁ ଗଲେ ମନ ପାଇବ ନାହିଁ। ସୁଭଦ୍ରା ହରଣ କରିବା ପାଇଁ ନାଇଁ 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 ଅର୍ଜୁନ ସୁଭଦ୍ରା ହରଣ କରି ନେବ ପାଇଁ କାଇଁ ହବନି ରଥରେ ବସିଥିବ ଦେଖ ଅର୍ଜୁନ ଦେଇ ଏଇଟା ସବୁବେଳେ ସକଳ ପ୍ରକୃତ ସକଳ ହଁ ପ୍ରକୃତ ସକଳ ସକଳ ଭିତରେ ଗୁଡ଼ ଅଛି ଆଜ୍ଞା। ଆଜ୍ଞା ଟିକେ ନିରୋଧ ରଖିବୁ କାହିଁକି ଆମେ ଗାୟ କର ତନ ଆଲୋ ଧନ୍ଦା କର ହେ ଗାୟ କର ତନ ସୁଧାରସ କରିବି ଆଜ ହେ ବୈୟାନ ସୁଧାରସ କରିବି ଆଜ ହେ ବୈୟାନ ଧର୍ମଦତ୍ତ ବୋଲି ଏକ ସୂତ୍ରରେ ଥିଲା ଧର୍ମଦତ୍ତ ବୋଲି ଏକ ସୂତ୍ରରେ ଥିଲା ତାହାର ଗୋଟିଏ ଯେ କୁମର ଥିଲା ସେ କୁମରର ନାମ କହୁଅଛି ଶୁଣ ଉଦ୍ବିଗ୍ନ ବୋଲି ଆଜ୍ଞା କର ନାମ ଉଦ୍ବିଗ୍ନ ବୋଲି ଆଜ୍ଞା କର ନାମ ତାପରେ କିସ କହଲା ମାଗ ହୋଇ ହରିବଂଶ ମଧ୍ୟରୁ ଗଛ କହି ଉଦ୍ଭିଦ ବୋଲି ଯଦି ପୁଅରେ ହଇଲା ସବଳ ଉପରେ ଯିବା ସିଏ ବସିଥିଲା ନାଇଁ ନାଇଁ ତାପର କଥା ଟିକେ ଦିଅନ୍ତୁ କହି କାହିଁକି ନା ସମୟ ଦେଖ ଯାଉଛି ଭାଇ ହର ହର ଦେବତା ଆସି ରକ୍ତ ହୋଇବେ ବସିଛନ୍ତି ରହି ଓ ଧର୍ମଦତ୍ତ ବୋଲି ଏକ ସୂତ୍ରରେ ଥିଲା ଧର୍ମଦତ୍ତ ବୋଲି ଏକ ସୂତ୍ରରେ ଥିଲା ବିଷ୍ଣୁଙ୍କୁ ବାବୁ ସେ ସେବା କଲା ସବୁବେଳେ ବିଷ୍ଣୁଙ୍କୁ ସେ ସେବା କରଇ ଧର୍ମରେ ବାବୁ ନିପୁଣ ଅଟଇ ତାହାର ବନ୍ଧନ ରହୁଅଛି ଶୁଣ ଉଦ୍ବିଗ୍ନ ବୋଲି ଆଜ୍ଞା କର ନାମ ତାର ଆଜ୍ଞା ଅନାଚାର କଲା କ୍ରମଶ ଧାମ ଦେହରଣ କଲା କ୍ରମଶ ଧାମ ଦେହରଣ କଲା ତାଙ୍କର ପତ୍ନୀ କି ରମଣ କରଇ ବ୍ରାହ୍ମଣର ପତ୍ନୀ କି ରମଣ କରଇ ସଦାବେଳେ ବାବୁ ସେହି ତଥ୍ୟ କରଇ ପରି ଆଜ୍ଞା କେତେ ଦିନ ଗଲା ତାପର ମୋ କଥା ହୋଇଗଲା ବାବା ବାବା ମାନେ ମରନ୍ତୁ ଖବର ବହୁତ ଅନ୍ୟାୟ କଲାଣି ମଙ୍ଗଳ ନ ସହିବା ବାଟ ଦେଖ ଦେବ ସୁନ୍ଦରୀ ଆରେ ବାବୁ ମାନେ ଶୁଣନ୍ତୁ ଏଠୁ କରି ହିନ୍ଦୁରେ ତାପରେ କହିଲେ ଅନ୍ୟାୟ ପଥରେ ଯାଉଛୁ ବଳାଇ ଅନ୍ତରିରେ ବାବୁ ଖେଳ ଜୀବରେ ହଇ ଏତିକି ଗର୍ଭ ତାରି ଚିନ୍ତା କଲେ ପୁତ୍ରକୁ ବହୁତ ଦେଖ ବୁଝାଇ ଦେଲେ ସେ ପୁତ୍ର ପିତା କଥା କିଛି ନ ଶୁଣିଲା ସେ ପୁତ୍ର ପିତା ମାତା କିଛି ନ ଶୁଣିଲା ପୁତ୍ର ପିତା ମାତା କଥା କିଛି ନ ଶୁଣିଲା କିଛି ନ ଶୁଣିଲା ସେ ଚର୍ଯ୍ୟ ବୁଦ୍ଧିରେ ତାର କଣ ଦେ ପଡ଼ିଲା ପିତା ମାତା ତାକୁ ଘଉଡ଼ାଇ ଦେଲେ ମନ ବିସ୍ତାପରେ ଅନ୍ୟକୁ ସେ ଉଣ ଗଲେ ଶୁଣାଯାଇ ପାରିବ ବାପା ମା କଥା ଗୁଣ କରିଲା ଶ୍ରବଣ ଆଜ୍ଞା ନିର୍ଜନ ମନକୁ ଭୁଅ କଲା ଦଶର ସମାନ ବହୁତ ଶ୍ରବଣ ବସିଲା ଯୋଗ ସଙ୍ଗୀ ଦେଉଛି କହିଲ ସେ ମନ ମଧ୍ୟରେ କେତେ କେତେ ଋଷି ଯେ ଥିଲେ ବିଷ୍ଣୁକୁ ସେଇ ସେବା କରୁଥିଲେ ସେଇ ସୁର ପୁଣି ବେଦରେ ଦେଖିଲା ବିଷ୍ଣୁକୁ ପୂଜା କରୁଛନ୍ତି ବେଦରେ ଦେଖିଲା ଆରେ ବାବୁ ମାନେ ଶୁଣ ଦେଇଛି ତ ବହିଛନ୍ତି ଶେଉଳ ହଜାର ଋଷି ଯେ ସତ ସମସ୍ତଙ୍କୁ ଦେଖି କମିଲା ଯେ ପୁତ୍ର ତା ମନରେ ପୁଣି ଜ୍ଞାନ ଜାତ ହେଲା ମନ ବିଷ୍ଣୁକୁ ପୁଣି ବି ବହିଲା ମନ ମଧ୍ୟ ଏକ ସଗଡ଼ି ଯାଉଛି ମନ ମଧ୍ୟ ଏକ ସଗଡ଼ିଆ ଯାଉଛି ଆସ୍ତେ ଟିକେ ରହିଛନ୍ତି ଧନ୍ୟବାଦ ଯାହା ଭାଗବତ ଗୀତା ଚିତ୍ତବୋଧ ପରମ ଗୁରୁ ଅନ୍ତର୍ଯାମୀ ପ୍ରକୃତି ପରେ ତୁମ୍ଭ ବାସ ଛପନ କୋଟି ଘଟେ ଦୃଶ୍ୟ କାମ ଆସିତେ ମୂଢ଼ନର ପୂଜନ୍ତି ଭୂତ ପ୍ରେତ ସୁର ଭାବନା ନାହିଁ ନିଜ ବୃତ୍ତି ଭବ ସାଗରେ ଧନ୍ତି ହୁଅନ୍ତି
তু স্বামী সর্বভূত বলি অনন্ত অব্যক্তি বিহরি মধু বলুছি মকরন্দ পরম শুদ্ধ ব্রহ্মবোধ সে